ବାଲେଶ୍ୱରର ଅଗ୍ରଣୀ ଅନୁଷ୍ଠାନ ବହିଘର ବିଦ୍ୟାଭାରତୀ ପୁସ୍ତକ ସପ୍ତାହ ଦୁଇହଜାର ଚବିଶ ଉଦ୍ଯାପିତ ଗତକାଲି ସନ୍ଧ୍ୟାରେ ବାଲେଶ୍ୱର ସହରର ଏକ ଭିନ୍ନ ରୁଚିର ଅଗ୍ରଣୀ ସାହିତ୍ୟ ସାମାଜିକ ଅନୁଷ୍ଠାନ ବିଦ୍ୟାଭାରତୀ ପୁସ୍ତକ ସପ୍ତାହ ଦୁଇହଜାର ଚବିଶ ଗତକାଲି ତିରିଶ ତାରିଖ ସନ୍ଧ୍ୟାରେ ଉଦ୍ଯାପିତ ହୋଇଛି ଆଜିକାଲି ଇଣ୍ଟରନେଟ୍ ଯୁଗରେ ଛାତ୍ରଛାତ୍ରୀ ଓ ସାଧାରଣ ପାଠକମାନଙ୍କ ମଧ୍ୟରେ ପୁସ୍ତକ ପଠନ ପ୍ରତି ରୁଚିକ୍ରମ ସହ କମିକମି ଯାଉଥିବାରୁ ସାହିତ୍ୟ ସହ ବନ୍ଧୁତା ଓ ପୁସ୍ତକ ସହ ବନ୍ଧୁତା କିପରି ସ୍ଥାପନ ହୋଇପାରିବ ସେଥିପାଇଁ ବିଦ୍ୟାଭାରତୀ ଏଡ୍ମାର୍ଚ୍ଚ ବିଦ୍ୟାଭାରତୀ ଓ ବହିଘର ପ୍ରକାଶନ ପ୍ରତିଷ୍ଠାନର ଏକ ସ୍ୱତନ୍ତ୍ର କର୍ମଶାଳା ଯାହା ଆରମ୍ଭ ହୋଇଥିଲା ତାହା ତିରିଶ ତାରିଖରେ ଉଦ୍ଯାପିତ ହୋଇଯାଇଛି ବାଲେଶ୍ୱରର ଯୁବ ବିଧାୟକ ମାନସ ଦତ୍ତ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ବାଲେଶ୍ୱର ମାଟିର ଗର୍ବ ଓ ଗୌରବ ଭୂମିକନ୍ୟା ରେବତୀର ସମ୍ପାଦକ ବସ୍ତାର ବିଧାୟିକ ଶ୍ରୀମତୀ ସୁବାସିନୀ ଜେନା ଶେଷରେ ଉଜୀବିତ କରିଥିଲେ ବହିଘରର ପ୍ରତିଷ୍ଠାନ ଜଣେ ଯଶସ୍ୱୀ ପ୍ରକାଶକ ଓ ତାଙ୍କର ସହଧର୍ମିଣୀ ଅନ୍ୟାନ୍ୟ ପ୍ରତିଭାର ଅଧିକାରିଣୀ ବହିଘରର ନିର୍ଦ୍ଦେଶିକା ଶ୍ରୀମତୀ ମଞ୍ଜୁଲତା ବଳଙ୍କ ପ୍ରତ୍ୟକ୍ଷ ତତ୍ଵାବଧାନରେ ଏହି ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ଖୁବ୍ ସଫଳତାର ସହିତ ସମାପିତ ହୋଇଥିଲା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ କବି ସତ୍ୟଭାମା ମୁଦୁଲି ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିଲେ ସମ୍ମାନିତ ଅତିଥି ଭାବେ କବି କାଳିପଦ ପଣ୍ଡା ନୃସିଂହଚରଣ ସାହୁ ଅଶ୍ୱିନୀ ଶତପଥୀ ରାଧାରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡକ୍ଟର ବିଜୟ ଦେ ଯୋଗଦେଇ ବହୁ ମୂଲ୍ୟବାନ ବକ୍ତବ୍ୟ ରଖିଥିଲେ ପ୍ରମିଳା ମିଶ୍ର ଦିଲ୍ଲୀପ ପଣ୍ଡା ସଙ୍ଗୀତ ପରିବେଷଣ କରିଥିଲେ ବିଭିନ୍ନ ପୁସ୍ତକ ପ୍ରକାଶିତ କରିଥିବା କବି କବୟିତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଉତ୍ତରୀୟ ଓ ଫୁଲ ଗଛ ପ୍ରଦାନ ପୂର୍ବକ ସମ୍ବୋଧିତ କରାଯାଇଥିଲା ପ୍ରତି ଗ୍ରାମରେ ଗ୍ରାମୀଣ ପାଠାଗାର ସ୍ଥାପନ ସାଙ୍ଗକୁ ବିଦ୍ୟାଳୟମାନଙ୍କରେ ଦିଆଯାଉଥିବା ପୁରସ୍କାର ସବୁରେ ପୁସ୍ତକ ଦେବା ପାଇଁ ଦାବି ରଖିବାକୁ ବିଧାୟକ ଶ୍ରୀ ଦତ୍ତ ଏବଂ ବିଧାୟିକା ଶ୍ରୀମତୀ ସୁବାସିନୀ ଜେନାଙ୍କୁ ଅନୁରୋଧ କରାଗଲା ନିରଞ୍ଜନ ପ୍ରସାଦ ବାରିକ ବିଜୟ ଦାସ ଅଧିକାରୀ ଦେବାଶିଷ ପଣ୍ଡା ପ୍ରଣୀତା ମିଶ୍ର ଉଦୟ ନାରାୟଣ ଦାସ ରମେଶ ଚନ୍ଦ୍ର ଦାସ ଗୀତାଞ୍ଜଳି ଶତପଥୀ ରାଧାରଞ୍ଜନ ପଟ୍ଟନାୟକ ସତ୍ୟଭାମା ମୁଦୁଲି ଦେବାଶିଷ ପାତ୍ର ଦିଲ୍ଲୀପ ପଣ୍ଡାଙ୍କ ସମେତ ବିଧାୟିକା ସୁବାସିନୀ ଜେନା ବିଧାୟକ ମାନସ ଦତ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଧନ୍ୟବାଦ ଦେଇଥିଲେ ବହିଘରର ନିର୍ଦ୍ଦେଶିକା ମଞ୍ଜୁଲତା ବଳ ବାଲେଶ୍ୱର ଭଞ୍ଜକେଶୋର ବାରିକଙ୍କ ରିପୋର୍ଟ ରୂପାଧାଳିଆ ନ୍ୟୁଜ୍